ଆଜି ସକାଳୁ ସକାଳୁ ଚଉରାରେ ଚିତା ମୁଁ ଦେଖନ୍ତୁ ପକେଇ ଦେଇଛି। ଯେହେତୁ କାର୍ତ୍ତିକ ମାସ ଚାଲିଛି ମୁଁ ସବୁଦିନ ସକାଳୁ ଚଉରା ପାଖେ ମୁରୁଜ ପକେଇ ଦିଏ। ତାପରେ ଏବେ ମୁଁ ଆସିଗଲି ଖାଇବାକୁ। ଖାଇବାରେ ମୁଁ ତ ଥିଲା ମଟର ଘୁଗୁନି ଆଉ ପକୁଡ଼ି, ବହୁତ ଟେଷ୍ଟି ଲାଗୁଥିଲା, ତ ମୁଁ ତାକୁ ସବୁ ଜଲ୍ଦି ଜଲ୍ଦି ଫିନିଶ୍ କରିଦେଲି। ତାପରେ ଜଳଖିଆ ଖାଇସାରି ମୁଁ ଏବେ କ'ଣ କଲି ନା, ଦେଖନ୍ତୁ ଏବେ ଆମର ଏଠି ପରିବା ଆସିଥିଲା। ପରିବାକୁ ମୋ ଝିଅ ସବୁ ଗୋଟି ଗୋଟିକିରି ଦେଖୁଛି। ସେ ବି ସବୁ ପରିବା ନାଁ କହିଦେଉଛି, କେଉଁଟା କ'ଣ, ବାଇଗଣ, ଗାଜର, ଟମାଟୋ, ବିନ୍ସକୁ କହୁଛି ବିନେଇ ଛୁଇଁ, ତ ସବୁ ସେ କହିଦେଉଛି। ତ ତା ପାଟିରେ ସେ ଯେତିକି ପାରୁଛି, ତ ସେ ବହୁତ ଏବେ ତା କଥାଟା ଶୁଣିବାକୁ ବହୁତ କ୍ୟୁଟ୍ ଲାଗୁଛି। ଏମିତି ସବୁ ଛୁଆମାନେ କାହା ଘରେ ଅଛନ୍ତି ତ ପ୍ଲିଜ୍ କମେଣ୍ଟ ମୋତେ କରିବେ। ଆଉ ମୋ ଝିଅ ତ ଏମିତି ଘରେ ସବୁ କିଛି ମାନେ ସବୁ ଜିନିଷ ଦେଖିଲେ ସେ ତାର ଚିହ୍ନି ଦିଏ କି ଏଇଟା ଏଇ ଜିନିଷ କି ସେଇଟା ସେଇ ଜିନିଷ। ତାପରେ ଦେଖନ୍ତୁ ଏବେ ସେ ବୋଉ ସହିତ ଟିକେ ଖେଳୁଛି ଭେଜିଟେବୁଲ୍ସକୁ ନେଇକି। ତାପରେ ଏବେ ଦେଖନ୍ତୁ ଏଇଠି ଆମ ଘରକୁ ଗୋଟେ ମାଙ୍କଡ଼ ପଶି ଆସିଥିଲା, ଯେଉଁ ମାଙ୍କଡ଼ କି ବୋଉଙ୍କୁ ପୁରା ଗୋଡ଼େଇଥିଲା କାମୁଡ଼ିବା ପାଇଁ। ତାପରେ ଆମେ ତାକୁ ବାଡ଼େଇଥିଲୁ, ସେ ଝରକା ପାଖେ ବସିଲା ପରେ ତାକୁ ଆମେ ବିସ୍କେଟ୍ ଦେଇଥିଲୁ ଖାଇବାକୁ। ତାପରେ ସେ ଖାଇସାରିଲା ପରେ